ତ ହ୍ୟାଲୋ ଗାଇଜ୍, ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍। ଏଇଟାକୁ ତ ମୁଁ ବ୍ଲଗ୍ କହିବିନି, ଏଇଟାକୁ ମୁଁ ମୋର କଣ୍ଟେଣ୍ଟ କହିବି, କାରଣ ଏ କଣ୍ଟେଣ୍ଟଟା ବେସିକାଲି ଇଏ କରୁଛି ନୂଆ ୟୁଟ୍ୟୁବର୍ମାନଙ୍କ ଉପରେ। ଆଜିର କଣ୍ଟେଣ୍ଟଟି ହେଲା ୟୁଟ୍ୟୁବ୍ କରିଛି ବାୟା, ମାନେ ମୁଣ୍ଡରେ ପଶିଛି ୟୁଟ୍ୟୁବ୍ ଭୂତ। ଆପଣମାନେ ଭାବୁଥିବେ ମୁଣ୍ଡରେ ୟୁଟ୍ୟୁବ୍ ଭୂତ କେମିତି ପଶିଲା। ମୁଁ ପ୍ରଥମେ କହିଦେବା ପାଇଁ ଚାହୁଁଛି, ମୋ ନାଁ ହେଉଛି ପ୍ରିୟରଞ୍ଜନ ସାହୁ। ମୁଁ ଅନୁଗୁଳରୁ ବିଲଙ୍ଗସ୍ କରେ, ମାନେ ଅନୁଗୁଳ ମାଟିରେ ଜାତ ଆଉ କହିତି ଯେଉଁଟାକୁ। ଆଉ ଆପଣମାନେ ଭାବୁଥିବେ, ହଁ, ଏ ଯେଉଁ ପଡ଼ିଥିଲା ମନେ ପଡ଼ୁନି ଟିକେ, ଥରେ ଥରେ ପାଗଳିଆ ମନ ନା, ଥରେ ଥରେ ମନେ ପଡ଼ୁନି। ଆପଣମାନେ ଭାବୁଥିବେ ମୁଣ୍ଡରେ ପଶିଛି ୟୁଟ୍ୟୁବ୍ ଭୂତ ମାନେ କ'ଣ? ମାନେ ମୁଁ ବି ଚାହୁଁଛି କୁଆଡ଼େ ଲୋକମାନେ, ମୁଁ ହିଁ ଶୁଣିଥିଲି ଲୋକମାନେ ଚନ୍ଦ୍ରରେ ଯାଇକିନା ଜାଗା କିଣିଲେନି। ଆପଣମାନେ ଯଦି ଟିକେ ସପୋର୍ଟ କରିଦେବେ, ମୁଇଁ ଆମ ଗାଁରେ ତ ଜାଗା ଖଣ୍ଡେ କିଣିପାରିଥାଇ। ଆଜିଠୁ ମୁଇଁ, ଆଜିଟା ହେଉଛି ମୋର ପ୍ରଥମ ବ୍ଲଗ୍, ଆଜିଠୁ ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିବି। ଆପଣମାନେ ମୋତେ ସପୋର୍ଟ କଲେ ମୁଁ କିଛି ନୂଆ କରିବା ପାଇଁ ଚେଷ୍ଟା କରିବି, ଆଉ ୟା ପରେ ବି ବହୁତ ଭଲ ଭଲ ମୁଁ କଣ୍ଟେଣ୍ଟ ଆଣିବି। ଏଇ ଭିଡ଼ିଓରେ ଯଦି ପାଖାପାଖି 3ଟା ଭିଉ ପଳେଇଲା, ତାହେଲେ ମୁଁ ଆଣିବି ଭାରି ନୂଆ କଣ୍ଟେଣ୍ଟ। ଆପଣମାନେ ଯଦି ସବୁବେଳେ ମୋତେ ସପୋର୍ଟ କରିବେ, ତାହେଲେ ମୋତେ ଖୁସି ଲାଗିବ ଆଉ ମୁଁ ବ୍ଲଗ୍ ବନେଇବା ପାଇଁ ଇଚ୍ଛୁକ ହେବି। ଆଉ କ'ଣ କହିବି, ଆଉ ଜଣେ ମୋର ସାଥୀ ଭାଇ ବି ଅଛନ୍ତି ମୋ ସାଙ୍ଗେ, ଯିଏ ବ୍ଲଗ୍ ବନେଇବେ ୟା ପରେ। ଆପଣ ଯଦି କମେଣ୍ଟ କରିବେ, ମୁଁ ତାଙ୍କୁ ନିଶ୍ଚିନ୍ତ ମୋ ବ୍ଲଗ୍ରେ ଆଣିବି। ବିଜୁ ଭାଇ ବୋଲି ଜଣେ ଅଛନ୍ତି, ସେ ଆମ ଘର ପାଖରୁ। ଆଉ ଆମେ 2 ଜଣ ଭାବିଛୁ ୟୁଟ୍ୟୁବରେ କିଛି ନୂଆ କରିବା ପାଇଁ ଚେଷ୍ଟା କରିବୁ। ସମସ୍ତେ ତ ଏମିତି ଡେଲି ଲାଇଫ୍ ଇଏ କରୁଛନ୍ତି ବ୍ଲଗ୍ରେ, କିନ୍ତୁ ଆମେ କିଛି ନୂଆ ନୂଆ କଣ୍ଟେଣ୍ଟ ଆଣିବୁ। ଆଉ ସିଏ ବି ଆମ ଏଇ ପାଖରୁ, ଘର ପାଖରୁ ବି। ଆଉ ସେମାନେ ଯଦି ଚନ୍ଦ୍ରରେ, ଅଲଗା ଲୋକମାନେ ଚନ୍ଦ୍ରରେ ଯଦି ଜାଗା କିଣୁଛନ୍ତି, ଆମ ଗାଁରେ ମୁଁ ଜାଗା ଖଣ୍ଡିଏ କିଣିଲେ ବହୁତ ଲୋକମାନେ ବହୁତ ଖୁସି ହେବେ, ଆପଣମାନେ ବି ଖୁସି ହେବେ। ଆଉ ଯାହା ବାହାରିବ, ଯାହା ପଇସା ଫଇସା ଯାହା ବି ବାହାରିବ, ଆପଣଙ୍କ କଥା ଆମ କଥା, ମୁଁ ଆପଣଙ୍କ ଆକାଉଣ୍ଟ ନମ୍ବରଟା ପଠାଇଦେବେ, ମୁଁ ଟ୍ରାନ୍ସଫର୍ କରିଦେବି, ହେଲା। ଆଉ ମୋର ବହୁତ ଇଚ୍ଛା ମୁଁ ଗୋଟେ ବଡ଼ ୟୁଟ୍ୟୁବର୍ ହେବି, କିନ୍ତୁ ମୋ ପଛରେ ସପୋର୍ଟ ନାହିଁ। ଆଉ ଆଜି ତ ବିଜୁ ଭାଇ ନାହାନ୍ତି, କାରଣ ସେ ଯାଇଛନ୍ତି କୁଆଡ଼େ ବାହାରକୁ ବୁଲିବା ପାଇଁ, ନହେଲେ ମୁଁ ଆଜି ବି ଆପଣଙ୍କ ତାଙ୍କ ସାଥେ ମିଶାଇ ଦେଇଥାନ୍ତି। ତ ଦୁଃଖର ବିଷୟ, ବିଜୁ ଭାଇ ଆମ ପାଖରେ ନାହାନ୍ତି। ଆଉ କିଛି ଭାବିବେନି, ଅଛନ୍ତି, ହେଲେ ମାନେ ବାହାରକୁ ବୁଲିବା ପାଇଁ ସେ ଟିକେ ଯାଇଛନ୍ତି। ଆଉ ଆପଣମାନେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଆପଣ ଯଦି ସପୋର୍ଟ କରିବେ, ତାହେଲେ ମୁଁ ନୂଆ କିଛି ଆଗକୁ କରିପାରିବି। ଆଜି ଏଇ ବ୍ଲଗ୍ଟି ଏଇଠି ମୁଁ ଶେଷ କରୁଛି। ପୁଣି ବ୍ଲଗ୍ କହିଲି, ବ୍ଲଗ୍ ନାଇଁ, କଣ୍ଟେଣ୍ଟଟି ଏଇଠି ଶେଷ କରୁଛି। Thank you.